ଫେସବୁକ୍ରୁ ଯେଉଁ ଆପଣମାନେ ଭାବୁଥିବେ ଟଙ୍କା କେମିତି ମିଳେ, କେମିତି ତା'ର ପେମେଣ୍ଟ ଫେମେଣ୍ଟ ହୁଏ, ଆପଣ ସେ ବିଷୟରେ ତ ନିହାତି ଭାବରେ ଟିକେ ଇଚ୍ଛୁକ ଥିବେ ଜାଣିବାକୁ। ତେଣୁ ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ ଟିକେ ଛୋଟ ଅଭିଜ୍ଞତା ଆପଣଙ୍କୁ ଦେଉଛି। ଆପଣ ଯଦି ଭଲ ଲାଗିଲା, ତେବେ ଲାଇକ୍ ଆଣ୍ଡ କମେଣ୍ଟ କରିପାରିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଫେସବୁକ୍ରୁ ଟଙ୍କା ମିଳିବାର ସମୟ ସୀମା ଆପଣଙ୍କର ରୋଜଗାର ଏବଂ ପେମେଣ୍ଟ ସାଇକେଲ, ଯାହାକି ଆମେ କହୁ ପେ ସାଇକେଲ, ପେ ଆଉଟ୍ cycle ଉପରେ ନିର୍ଭର କରେ। ସାଧାରଣତଃ ଫେସବୁକ୍ରେ ମାସକୁ ଥରେ ଟଙ୍କା ପଠାଇଥାଏ। ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା ମୁଁ ଆପଣଙ୍କୁ କହୁଛି, ଆପଣ ମାନେ ଜାଣିବାକୁ ଚେଷ୍ଟା କରନ୍ତୁ। ଏହାର ହେଉଛି ସର୍ବନିମ୍ନ ସୀମା, ମିନିମମ୍ ଥ୍ରେସହୋଲ୍ଡ। ଫେସବୁକ୍ ଟଙ୍କା ପାଇବା ପାଇଁ ଆପଣଙ୍କ ପେ ଆଉଟ୍ ଆକାଉଣ୍ଟରେ ମିନିମମ୍ 1000, ସରି, $100 ପାଖାପାଖି, ତା ମାନେ ହେଉଛି 8300 ଟଙ୍କା ହେବା ନିହାତି ଜରୁରୀ। ଯଦି ଗୋଟିଏ ମାସରେ ଆପଣଙ୍କର $100 ପୂରଣ ନ ହୁଏ, ତେବେ ସେହି ଟଙ୍କା କ'ଣ କରିବ ନା ଆଗାମୀ ମାସର ଯେଉଁ ନେକ୍ସଟ ମାସ ଅଛି, ତା ସହିତ ଯୋଡ଼ି ହୋଇଯାଏ। ଦୁଇ, ପେମେଣ୍ଟ ତାରିଖ ବା ପେମେଣ୍ଟ ସ୍କେଡ୍ୟୁଲ୍। ରୋଜଗାର ସମୟ ମାସ 1 ତାରିଖରୁ 30 ତାରିଖ ମଧ୍ୟରେ ଆପଣ ଯାହା ରୋଜଗାର କରିବେ, ତାହାର ପରବର୍ତ୍ତୀ ମାସରେ ମିଳିବ। ଟଙ୍କା ପଠାଇବା ତାରିଖ ହେଉଛି କ'ଣ ନା ପ୍ରତି ମାସର 21 ତାରିଖରେ ଫେସବୁକ୍ ଟଙ୍କା ରିଲିଜ୍ କରେ। ଥାର୍ଡ଼ ରହୁଛି ବ୍ୟାଙ୍କ ଆକାଉଣ୍ଟକୁ ଆସିବା ସମୟ। 21 ତାରିଖରେ ଫେସବୁକ୍ରେ ପେମେଣ୍ଟ ପଠାଇବା ପରେ ଆପଣଙ୍କର ଭାରତୀୟ ବ୍ୟାଙ୍କ ଆକାଉଣ୍ଟକୁ, ମାନେ ଆମର ଇଣ୍ଡିଆନ୍ ଯେଉଁ ଅଛି କରେନ୍ସି, ଆସିବାକୁ 3ରୁ 7 ଦିନ ଆମକୁ ଲାଗିଥାଏ। ୱାର୍କିଂ ଡେଜ୍ଟା କ'ଣ? ୱାର୍କିଂ ଡେଜ୍ଟା ହେଉଛି ଯଦି ମଝିରେ ଶନିବାର, ରବିବାର କିମ୍ବା କୌଣସି ସରକାରୀ ଛୁଟି ଯଦି ପଡ଼ିଥାଏ, ତେବେ ଟିକେ ଅଧିକ ସମୟ ସେଇଟା ଲାଗିପାରେ। ଉଦାହରଣ ଧରନ୍ତୁ, ଆପଣ $110 ରୋଜଗାର କରିଛନ୍ତି କି ନାହିଁ, ଫେବୃଆରୀ 21 ଫେସବୁକ୍ ଟଙ୍କା ପଠାଇବ। ଫେବୃଆରୀ 25ରୁ 28 ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଯିବ। ଓକେ, ମନେ ରଖନ୍ତୁ, ଯଦି ଆପଣ ଫେସବୁକ୍ ଷ୍ଟାର ରୋଜଗାର କରୁଛନ୍ତି, ତେବେ ଏହାର ପେମେଣ୍ଟ ସୀମା କେବଳ $25 ଥାଏ। କିନ୍ତୁ ଆଡ଼୍ସ ଅନ୍ ରିଲ୍ସ କିମ୍ବା ଇନଷ୍ଟ୍ରିମ୍ ଆଡ଼୍ସ ପାଇଁ ଏହା $100 ହେବା ନିହାତି ଆବଶ୍ୟକ। ତେଣୁ ଏଇ ଜିନିଷ ଗୁଡ଼ିକୁ ଜାଣିଥାନ୍ତୁ। ଆପଣ ଭାବୁଥିବେ ପଇସା କେବେ ଆସିବ, ପ୍ରାୟ ଲୋକଙ୍କର ପ୍ରଶ୍ନ ଥାଏ। ମୋ ମନରେ ବି ସେଗୁଡ଼ା ଥିଲା। ତେଣୁ ମୁଁ ମୋର ଅଭିଜ୍ଞତା ଦ୍ୱାରା ଆପଣମାନଙ୍କୁ କିଛି ବିଷୟ ଜଣାଉଛି। ଯଦି ଭିଡ଼ିଓରେ କିଛି ଭୁଲ ଭାଲ ଥାଏ, ତେଣୁ ଆପଣ ସେଟାକୁ କରେକ୍ସନ୍ କରିବେ, ମୋତେ ବି କହିବେ। ଯଦି କିଛି ଭୁଲ ହେଇଛି, ତାକୁ ସୁଧାରିବା ହେଲା। ଧନ୍ୟବାଦ।